24 ବର୍ଷର ସ୍ଥିର ସରକାରରେ ଶୁଦ୍ଧ ପାନୀୟ ଜଳ ଯୋଗାଇବାରେ ବିଫଳ ଅପାରଗ ସରକାର। ଗାଁ ଗାଁରେ ଫେଲ ମାରିଛି ରାଜ୍ୟ ସରକାରଙ୍କ ବସୁଧା ଯୋଜନା। ଟାଙ୍କି ଅଛି ହେଲେ ଆସୁନି ପାଣି, ସାହାରା ସାଜିଛି ପୋଖରୀ ପାଣି। ଏ ଦୃଶ୍ୟ ହେଉଛି ନୟାଗଡ଼ ରଣପୁର ବ୍ଲକ କୁଳସର ଗାଁର। ଏଠି ରାତି ପାହିଲେ ପାଣି ପାଇଁ ଲାଗେ ସଂଘର୍ଷ। ପାଣି ପାଇଁ ପ୍ରତିଦିନ ଏଠି ଏମିତି ସଂଗ୍ରାମ ଦେଖିବାକୁ ମିଳେ। ରାତି ପାହିଲେ ମାଳ ମାଳ ମହିଳା ଗରା ବାଲ୍ଟି ଧରି ପୋଖରୀରୁ ପାଣି ଆଣିଥାନ୍ତି। ପାଣି ସମସ୍ୟା ବହୁତ ଅସୁବିଧା ହେଉଛୁ, ଆଉ ପାଣି ନାହିଁ ଆମ ଏଇ ସାଇଜରେ ବିଲକୁଲ। ଆମ ଏଇ ଗାଁରେ ବି ପାଣି ଗୋଟିଏ ଆମ ଟ୍ୟୁବୱେଲରେ ଆମେ ଚଳୁଛୁ। ଆମର ପାଣି ଆଣିବା ପାଇଁ ଯାଉଛୁ ଆମେ ପୋଖରୀକି ହାଫ୍ କିଲୋମିଟର ଚାଲିକି ଯାଉଛୁ ପାଣି ଆଣିବାକୁ। ଏତେ ଖରାରେ ପାଣି ଆଣିବାଟା ବହୁତ କଷ୍ଟ ହେଉଛି, କ'ଣ କରିବୁ? ଆଉ ଆମର ତ କିଛି ଉପାୟ ନାହିଁ, ଆମେ ସେଇଠି ହିଁ ଚଳୁଛୁ। ପାଣି ଆଣିଲେ ତ ପୁଣି ଚଳିବୁ। ଆମ ଏଠି ସବୁ ବର୍ଷ ପ୍ରତ୍ୟେକ ବର୍ଷ ଗୋଟିଏ ନଳକୂପ ଅଛି, ତାକୁ ନଳକୂପ ଅଛି। ସମସ୍ତେ ଏଠି ବହୁତ ନଳକୂପ ନିର୍ଭର କରୁଛନ୍ତି, ସେ ନଳକୂପରୁ ଜଳ ବାହାରୁନି, ସବୁ ବର୍ଷ ଏମିତି ହେଉଛି। ଆଉ ଲୋକମାନେ ଯାଇକି ପୋଖରୀରୁ ଯାଇକି ଜଳ ଆଣୁଛନ୍ତି। ଆମେ ଚାହୁଁଛୁ ଜଳଟା ସୁବିଧା କରିଦେଲେ ସବୁ ଲୋକମାନଙ୍କ ପାଇଁ ମାନେ ସୁବିଧା ହେବ। ପାନୀୟ ଜଳ ଯୋଗାଇବା ପାଇଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ବରାଦରେ ବସୁଧା ଯୋଜନା ଏଠାରେ ପ୍ରକଳ୍ପ ନିର୍ମାଣ ହୋଇଛି। 40,000 କ୍ଷମତା ବିଶିଷ୍ଟ ପାଣି ଟାଙ୍କି ନିର୍ମାଣ ମଧ୍ୟ ହୋଇଛି। ମାତ୍ର ନିର୍ମାଣର କେତେ ବର୍ଷ ପରେ ବିଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ କୁଳସର ପଞ୍ଚାୟତବାସୀ। ବହୁତ ଦିନ ହେଲା ଏଠାରେ ବହୁତ ପାଣି ସମସ୍ୟା ହେଉଛି, ଲୋକମାନେ ପାଣି ବିନା ହଇରାଣ ହେଉଛନ୍ତି। ଯାଇକି ଝିଅ ବୋହୂମାନେ ପୋଖରୀରୁ ଯାଇ ପାଣି ଆଣୁଛନ୍ତି, ଗୋଟିଏ ଟ୍ୟୁବୱେଲ ଯେ ତା ଉପରେ 200 ଲୋକ ନିର୍ଭର କରନ୍ତି, କିନ୍ତୁ 4-6 ମାସ ହେଲା ଟ୍ୟୁବୱେଲଟି ପୁରା ନଷ୍ଟ ହୋଇଯାଇଛି। ଲୋକମାନେ ବହୁତ ଅସୁବିଧା ଅଛନ୍ତି, ପ୍ରଶାସନକୁ ଆମେ ଜଣେଇଲେ ମଧ୍ୟ ତାର କିଛି ସମାଧାନ କରାଯାଉ ନାହିଁ। ସେପଟେ ଗାଁରେ 2 ନଳକୂପ ଥିବାବେଳେ ଗୋଟିଏ ନଳକୂପରୁ ଦୂଷିତ ପାଣି ବାହାରୁଥିବା ବେଳେ ଅନ୍ୟଟି ଅଚଳ ହୋଇପଡ଼ିଛି, ଫଳରେ ପୋଖରୀ ଉପରେ ନିର୍ଭର କରନ୍ତି ଗ୍ରାମର 40ରୁ ଉର୍ଦ୍ଧ୍ୱ ପରିବାର। ପାଣିର ଆମର ଅସୁବିଧା ହେଉଛି, ପ୍ରତିବର୍ଷ ଖରାଦିନେ ଆମେ ଅସୁବିଧା ସମ୍ମୁଖୀନ ହେଉଛୁ। ବହୁତ ଦୂର ହେଉଛି ପାଣି ଆଣିବାକୁ, ସେ ପାଣିଟା ବି ଭଲ ନୁହଁ, ସରପଞ୍ଚଙ୍କୁ କହିଥିଲୁ, କହିଲା ପରେ ବି ସେ ଶୁଣୁନାହାନ୍ତି। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ବିଶୁଦ୍ଧ ପାନୀୟ ଜଳ ଟୋପେ ଯୋଗାଇ ପାରିଲେନି ସ୍ଥାନୀୟ ବିଜେଡି ବିଧାୟକ ସତ୍ୟନାରାୟଣ ପ୍ରଧାନ। ଦୂଷିତ ପାନୀୟ ଜଳରେ ଶୋଷ ମେଣ୍ଟାନ୍ତି ଏଠାକାର ଲୋକେ, ଏମିତି ବି ଦୂଷିତ ପାଣି ପିଇ ଲୋକେ ରୋଗାକ୍ରାନ୍ତ ହେଉଥିବା ଜଣାପଡ଼ିଛି। ପାଣି ପାଇଁ ଗ୍ରାମବାସୀ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ହୋଇନି ସମସ୍ୟାର ସମାଧାନ। ଏଠି ପ୍ରଶ୍ନ ଉଠୁଛି, ବସୁଧା ଯୋଜନା କାହା ପାଇଁ, କ'ଣ କରୁଛି 24 ବର୍ଷର ସ୍ଥାୟୀ ସରକାର? ନୟାଗଡ଼ ଜିଲ୍ଲା ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।